ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ତରଫରୁ ଶୁଭ ସନ୍ଧ୍ୟା। ଯେହେତୁ ମୁଁ ସନ୍ଧ୍ୟା ପରେ ସୁଟ୍ କରୁଛି, ସେଥିଲାଗି ସନ୍ଧ୍ୟା ପରେ ଚା ପାଣି ସରିଲା ପରେ ମୁଁ ମୋର ପୁଅକୁ ଏଠି ପଢ଼େଇବାରେ ବସିଯାଏ। ଦେଖନ୍ତୁ, ସେ ତୁମକୁ କେମିତି ପେନ୍ ଦେଖାଉଛି, ତା'ର ଡିଜିଟାଲ୍ ସ୍ଲେଟ୍ ଦେଖାଉଛି। ସେ ତ ବହୁତ ଦୁଷ୍ଟାମି କରେ, ପାଠ ପଢ଼େ ନା। ମୁଁ ଏଇଠି ତାକୁ ପାଠ ପଢ଼ିବାକୁ ବସେ, କିନ୍ତୁ ସେ ପାଠ ପଢ଼େନି। ସେ ତା'ର ନିଜେ ତା'ର ସ୍ଲେଟ୍ରେ କିଛି ଗାରାଏ, ମୋ ସାଙ୍ଗରେ ଏଇଠି ମାଡ଼ଗୋଳ କରେ। ମୋ ହାତରେ ଦେଖ କେମିତି ଗାରେଇ ପକାଉଛି, ମୋ ଏଠି ମାଡ଼ଗୋଳ କରୁଛି। ଏଠି ଯଦି ସନ୍ଧ୍ୟା ବୁଡ଼ି ଯାଇଥିଲା, ଖୁସି ବାବୁନା ଏଇଠି ସବୁଦିନ ସଞ୍ଜ ବୁଡ଼େ ଭାତ ଖାଆନ୍ତି। ବାବୁନା ଯେହେତୁ ନାହିଁ, ସେ ଯାଇଛି ତା ମାମୁଁ ଘରକୁ, ଏଇଠି ଖୁସି ଏକୁଟିଆ ଖାଉଛନ୍ତି। ମୁଁ ଯାଏ ରାତି ପାଇଁ ରୋଷେଇ କରିବାକୁ। ଯେହେତୁ ଆଜି ମଟର ତରକାରୀ ହେବାର ଥିଲା, ଯେହେତୁ ଘରେ ଆଜି ଭାଉଜ, ବାବୁନା କେହି ନାହାନ୍ତି, ଆମେ ଯେହେତୁ ତିନି ଜଣ, ସେଥିଲାଗି ମୁଁ ଭାବିଲି କି ନାହିଁ, ଆଉ ମଟର ତରକାରୀ କରିବିନି, ସେଥିଲାଗି ରୁଟି ଭଜା କରିଦେବି। ଏଇଠି ମୁଁ ଆଳୁ ପୋଟଳ କାଟି ଦେଉଛି, ଭଜା ଭାଜିବି। ଆଉ ରାତିରେ ଆମମାନଙ୍କ ପାଇଁ ପିଠା ହେବ, ଆଉ ବାପାଙ୍କ ପାଇଁ ରୁଟି, ପୁଅ ପାଇଁ ରୁଟି ହେବ। ଯେହେତୁ ସେ ଦିନରେ ପିଠା ଖାଇଲେ ରାତିରେ ଆଉ ପିଠା ଖାଆନ୍ତିନି, ରୁଟି ହେଇଯାଏ। ବୁଢ଼ା ଲୋକ ହେଲେ ପେଟ ଗ୍ୟାସ୍ ହେଇଯାଏ, ସେଥିପାଇଁ ମୁଁ ମୋର ଭଜା ଭାଜି ଦେଉଛି। ଭଜା ଭାଜିବି, ଏଇଠି ପୁଅର କ୍ଷୀର ବସେଇକିନା ଦୁଇପଟ ରୁଟି କରି, ବାପାଙ୍କ ପାଇଁ ଦୁଇପଟ ରୁଟି କରି, ପୁଅ ପାଇଁ ଗୋଟେ କରି ପକାଇଦେବି। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟା ଭଲ ଲାଗିଥିବ, ଆପଣମାନେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ ଆଉ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।